ଏହା ହେଉଛି ବାଲେଶ୍ୱର ନଲମଗଞ୍ଜର ଟେରାକୋଟା ଶିଳ୍ପୀ ଅଲେକ୍ସାଙ୍କ ମୂର୍ତ୍ତିଶାଳା। ଏଠି ରାତି ପାହିଲେ ମାଟି ସହ ପାପୁଲିର କୁସ୍ତି ଦେଖିବାକୁ ମିଳେ। କଞ୍ଚା ମାଟିରେ ତିଆରି ହୁଏ ନାନା ପ୍ରକାର ସାମଗ୍ରୀ। ମାଟି ଓ ଏହାକୁ ଆକର୍ଷଣୀୟ ଭାବେ ଗଢ଼ି ତୋଳିବା ପାଇଁ ଦରକାର ସାମଗ୍ରୀରେ ପରିପୂର୍ଣ୍ଣ ଏହି ଘର ଭିତରେ ମାଟିକୁ ନେଇ ଚାଲିଥାଏ ଅନେକ ପରୀକ୍ଷା ନିରୀକ୍ଷା। ଭଙ୍ଗା ଓ ଗଢ଼ାରେ ଖେଳ ଚାଲିଥାଏ ଅହରହ। ଏଠି ଅଲେଖ ଓ ତାଙ୍କର ଶିଷ୍ୟମାନେ ନିମଗ୍ନ ଥାଆନ୍ତି ବିଭିନ୍ନ ସାମଗ୍ରୀ ନିର୍ମାଣରେ। ନିର୍ଜୀବ ମାଟି ଶିଳ୍ପୀଙ୍କ କରସ୍ପର୍ଶରେ ପାଏ ଜୀବନ୍ୟାସ। ଏପରି ମୃତ୍ତିକା କଳା ତାଙ୍କର କୌଳିକ ବୃତ୍ତି ନୁହଁ ବୋଲି କହନ୍ତି ଅଲେଖ। ଗୁରୁ ଦେବରାଜ ସାହୁଙ୍କ ଠାରୁ ଶିଖିବା ପରେ 1993 ପରଠାରୁ ଏଭଳି କଳାକୁ ନିଶା ଓ ପେଶା କରିଥିବା କହନ୍ତି ଅଲେଖ। ଧ୍ୟାନ, ଧୈର୍ଯ୍ୟ ଓ ନବସୃଜନ ଏଭଳି କଳାରେ ଆବଶ୍ୟକ ବୋଲି ସେ କହିଥାନ୍ତି। କେମିତି ଆଗ୍ରହ ହେଲା ସେଇଟା ତ ଭଗବାନଙ୍କର ଇଚ୍ଛା। ହୁଏତ ମୋ ଦ୍ୱାରା କିଛି କରିବାର ଥିଲା, ସମାଜ ପାଇଁ କିଛି କରିବା ପାଇଁ, ନୂଆ ନୂଆ ଜିନିଷ ତିଆରି କରିବା ପାଇଁ ମୁଁ ଆରମ୍ଭ କଲି। ଆଉ ମୋର ଏଥିରେ ମୁଁ ଏଠି ବେଶୀ ପରିମାଣରେ କରିବାର ଉଦ୍ଦେଶ୍ୟ ହେଉଛି ମୋର ଗୁରୁଙ୍କର ଆଶୀର୍ବାଦ। ସିଏ ମୋତେ ଯେମିତି ପ୍ରେରଣା ଦେଲେ, ଯେଉଁଭଳିଆ ଭାବରେ ଶିଖେଇଲେ, ମୁଁ ସେଇ ତାଙ୍କୁ ଅନୁପ୍ରାଣିତ ହୋଇ ତାଙ୍କ ପାଖରୁ ଯେତେ ଶିଖିଲି ଆଉ ବର୍ତ୍ତମାନ ମୁଁ ପିଲାମାନଙ୍କୁ ମଧ୍ୟ ସେହି ହିସାବରେ ଶିକ୍ଷା ଦେଉଛି। ଶିଳ୍ପୀଙ୍କ ଘର ସାରା ସୁନ୍ଦର ଭାବେ ସଜେଇ ହୋଇ ରହିଛି ଭଳିକି ଭଳି ମୂର୍ତ୍ତି ଆଉ ସାଜସଜା ଉପକରଣ, ବଢ଼ାଉଛି ଘରର ଶୋଭା। ଆଦିବାସୀ ଜନଜୀବନଠାରୁ ଆରମ୍ଭ କରି ଶିକାରରୁ ଫେରୁଥିବା ବନବାସୀଙ୍କ ସମେତ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ହନୁମାନ ଆଦି ବିଭିନ୍ନ ଦେବାଦେବୀ, ବାଦ୍ୟଯନ୍ତ୍ର, ବିବାହ, ପରମ୍ପରା, ଅର୍ଥନୀତି, ଗୃହଶୋଭା ସାମଗ୍ରୀ ଓ ନାନା ପ୍ରକାର କଣ୍ଢେଇ ତିଆରି ସହିତ ସୁସଜ୍ଜିତ ହୋଇ ରହିଛି। ଏଗୁଡ଼ିକର ଆକର୍ଷଣୀୟ ରଙ୍ଗ, ରୂପ ଆଉ ମୂଲ୍ୟ ଗ୍ରାହକଙ୍କ ମନ ଜିଣିଛି। ଜଣେ ଗ୍ରାହକ ଲକ୍ଷ୍ମୀପ୍ରିୟା କହନ୍ତି ଯେ ଏସବୁ କଳାକୃତିକୁ ମୁଁ ଜନ୍ମଦିନ, ବିବାହ ତଥା ବିବାହ ବାର୍ଷିକୀରେ ଉପହାର ଦେବାକୁ ପସନ୍ଦ କରିଥାଏ। ତେଣେ ଏହାର ବଜାର ଚାହିଦା ଥିବାରୁ ଓ ଆକର୍ଷଣୀୟ ଆୟ ମିଳୁଥିବାରୁ ଏଭଳି କଳା ଶିକ୍ଷା ପାଇଁ ଅନେକଙ୍କ ଆଗ୍ରହ ରହିଥିବା କହିଛନ୍ତି ଜଣେ ଶିକ୍ଷାର୍ଥୀ ପ୍ରତୀକ ପଣ୍ଡା। ପ୍ରତୀକ 2010ରୁ ଅଲେଖ ସାର୍ଙ୍କ ସହ ମିଶି କାମ କରୁଛନ୍ତି। ସାର୍ ନୂଆ କାମକୁ ଭଲରେ ଶିଖାଇଥାନ୍ତି ଓ ଆମେ ଭଲରେ ବୁଝି କାମ ଆରମ୍ଭ କରୁ ବୋଲି କହନ୍ତି ପ୍ରତୀକ। ଏ ଟେରାକୋଟା ଜିନିଷ ପ୍ରତି ମୁଁ ବହୁତ ଇଣ୍ଟରେଷ୍ଟ। ବାହାଘର ଗିଫ୍ଟ, ମ୍ୟାରେଜ୍ ଆନିଭର୍ସରୀ, ଛୁଆଙ୍କର ବାର୍ଥଡେ, ମୋର ବାର୍ଥଡେ ଆଉ ସବୁକିଛି ଇଏରେ ମୁଁ ଏ ଟେରାକୋଟା ଗିଫ୍ଟ ହିଁ କିଣେ। ପିଲାବେଳୁ ତ ମୁଁ କାମ କରୁଥିଲି, କିନ୍ତୁ ମାନେ ସତସତ ଭାବେ ଜଡ଼ିତ 2010ରୁ ସାର୍ଙ୍କ ସହିତ ହେଲି। ତାପରେ ଟେରାକୋଟା ବିଷୟରେ ଭଲସେ ଜାଣିଲା ପରେ ମୁଁ ନିଜ ତରଫରୁ ଆଟ୍ରାକ୍ଟେଡ୍ ହୋଇକି ନିଜେ ଆଗ୍ରହର ସହିତ କରୁଛି। ରୋଜଗାର ଗୋଟେ ଲାଇଫ୍ର ଗୋଟେ ପାର୍ଟ, ଆଉ ମନର ଯେଉଁ ଖୁସି ଯେଉଁଟା ସେଇଟା ଗୋଟେ ପାର୍ଟ। ଯଦି ଇଣ୍ଟର୍ନାଲ୍ ପିସ୍ ଲାଇଫ୍ରେ ମିଳିଯାଇଛି ତାହେଲେ ରୋଜଗାର ଗୋଟେ ସାଇଡ଼୍ରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଏଥିରୁ ବି ଭଲ ରୋଜଗାର ହୋଇପାରୁଛି। ଏ ମାଟିକୁ ଯେ କେତେ ରକମର ଆକାର ଦିଅନ୍ତି ତାହା କହିହେବ ନାହିଁ। କହିବା ଭଳି ଏକମାତ୍ର ସେ ମାଟିକୁ ନେଇ ମାଟିରେ ସଞ୍ଜୀବନୀ ମଧ୍ୟ ପ୍ରସ୍ତୁତ କରନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ତାଙ୍କୁ ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପୁରସ୍କାର ପାଇଛନ୍ତି ସେ। ବାଲେଶ୍ୱର କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ସୌମ୍ୟା ସ୍ୱର୍ପା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।